ବିଷଧର ସାପ ସହ ଖେଳ ସମସ୍ତଙ୍କ ସାମ୍ନାରେ ଭିଡ଼ ଭିତରେ ସାପକୁ ଧରି ଖୁଲମ ଖୁଲା ନୃତ୍ୟ ପରିବେଷଣ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ବରଯାତ୍ରୀ ପ୍ରୋସେସନରେ ଶତଶତିକା ନାଗ ସହ ନାଗିନ୍ ଡ୍ୟାନ୍ସ ଘଟଣା ପରେ ଏବେ ଗଞ୍ଜାମ ଜିଲ୍ଲା ଆସିକାରେ ପୌରାଣିକ ନାଟକ ଭକ୍ତ ପ୍ରହଲ୍ଲାଦରେ ଅହିରାଜ ଓ ଅଜଗରକୁ ଧରି ନୃତ୍ୟ କରିବାର ଭିଡ଼ିଓ ଭାଇରାଲ ହେଉଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକ କର୍ପୂର ନୂଆ ଗାଁରେ। ଅଭିନୟକୁ ଜୀବନ୍ତ କରିବାକୁ ନିଆଯାଇଛି ବିଷଧର ଅହିରାଜ ଓ ଅଜଗରର ସହାୟତା। ଗତକାଲି ଗାଁରେ ମଞ୍ଚସ୍ଥ ହୋଇଥିଲା ପୌରାଣିକ କଥାବସ୍ତୁ ଉପରେ ଆଧାରିତ ନାଟକ ଭକ୍ତ ପ୍ରହଲ୍ଲାଦ। ପ୍ରହଲ୍ଲାଦଙ୍କୁ ସର୍ପଦଂଶନ କରାଇବାକୁ ଉଦ୍ୟମ କରୁଛନ୍ତି ବାପା ହିରଣ୍ୟକଶ୍ୟପ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, କଳାକାର ଶତଶତିକା ସାପ ନେଇ ମଞ୍ଚକୁ ଆସିଥିଲେ। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ସମ୍ପୃକ୍ତ କଳାକାରଙ୍କୁ ଅଟକ ରଖିଛି ବନ ବିଭାଗ। କରଞ୍ଜିଆ ଓ ଗଞ୍ଜାମ ଘଟଣାକୁ ନେଇ ପିସିସିଏଫ୍ ଏବଂ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ଙ୍କ ପାଖରେ ଅଭିଯୋଗ ହୋଇଛି। ବନ୍ୟପ୍ରାଣୀ ଆଇନ 1972ର ଖୁଲମ ଖୁଲା ଉଲ୍ଲଂଘନ ଅଭିଯୋଗ ଦର୍ଶାଇ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।